ଭାରତ ସହିତ ହାତ ମିଳେଇ ଚାଇନା ଅନେକ ଦିନ ହେଲା ବ୍ୟବସାୟ କରି ସାରା ଭାରତ ବର୍ଷରୁ ଦିନକୁ ଲକ୍ଷାଧିକ କରୋଡ଼ ଟଙ୍କା ଇନକମ୍ କରିଥିବାରୁ ସେ ଆଜି ଲାଭବାନ ସ୍ଥିତିରେ ରହି ଆଜି ଭାରତ ଉପରେ ବା ଭାରତ ସୀମାରେ ଆଖି ପକାଇଛି। ଚାଇନାର ସାମଗ୍ରୀ ଭାରତବାସୀ ବର୍ଜନ କରିବେ। ଚାଇନା ସହିତ ତ ବେପାର କରିବାର ଚାନ୍ସ ନାହିଁ ଭାରତର ସରକାରଙ୍କୁ, ସେଇଟା ସତ। କିନ୍ତୁ ଭାରତ ବର୍ଷରେ ଯେଉଁ ସବୁ ସାମଗ୍ରୀ କୋଟି କୋଟି ଟଙ୍କାର ଲକ୍ଷାଧିକ କୋଟି କୋଟି ଟଙ୍କାର ସାମଗ୍ରୀ ପଡ଼ି ରହିଛି, ତାହାର ହବ କ'ଣ? କାହିଁକିନା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବ୍ୟବସାୟୀମାନେ ଅନେକ ପ୍ରକାର ସଂସ୍ଥା ଛାଡ଼ି ଚାଇନା ସାମଗ୍ରୀ ଉପରେ ମାତିଥିଲେ। ତେଣୁ ସରକାର ସେହି ସବୁ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଦରକାର। କାହିଁକିନା ଖାଲି ଚାଇନା ଖେଳନା ସାମଗ୍ରୀ ନୁହେଁ, ଅନେକ ପ୍ରକାର ବଡ଼ ବଡ଼ ମୋବାଇଲ ସହିତ ଚାଇନାର ଅବିକା ସମସ୍ତ ଭାରତବାସୀଙ୍କ ପକେଟରେ ମଧ୍ୟ ରହିଅଛି। ଆମେ ଖାଲି ଲୋକ ଦେଖାଣିଆ ଭଳି କେତେଟା ପୁରୁଣା ଓଲ୍ଡ ଷ୍ଟକ୍ ଜିନିଷ ବ୍ୟବସାୟୀମାନେ ପିଚ୍ ରାସ୍ତା ଉପରେ ଫୋପାଡ଼ି ସେମାନେ ଜାଳି ଦେଉଥିବାର ଦୃଶ୍ୟ ଆମକୁ ମିଳିଛି। କିନ୍ତୁ ଭାରତବାସୀକୁ ଜାଣିବା ଦରକାର, ସେ ଓଲ୍ଡ ଷ୍ଟକ୍ ହେଉ ବା ନୂଆ ହେଉ, ସେଇଟା ବଡ଼ କଥା ନୁହେଁ। କାହିଁକିନା ସେ ଜିନିଷ ଆମେ ଅଲରେଡ଼ି ଆମ ପଇସାରେ କିଣି ସାରିଛେ। ତେଣୁକରି ତାହାର ବିଚାର ସରକାରଙ୍କ ଉପରେ ଛାଡ଼ିଦେବାଟା ଭଲ ବୋଲି ଭାବୁଛି। କିନ୍ତୁ ସାଙ୍ଗେ ସାଙ୍ଗେ ଆପଣମାନେ ମୋବାଇଲର ଆପ୍ସ ଡିଲିଟ୍ କରିପାରିବେ ସତ, କିନ୍ତୁ ଆପଣ ଘରମାନଙ୍କରେ ଯେଉଁ ଚାଇନା ମିଟର ଏକାଧିକ ଚାଇନା ମିଟର ଲଗାଇଛନ୍ତି, ତାକୁ କେତେ ଜଲ୍ଦି ହଟେଇ ପାରିବେ ତାହାର ଉତ୍ତର ମଧ୍ୟ ଏଇ ଯେଉଁ କଥାବାର୍ତ୍ତାରେ ଚାଲିଛି। ଅବିକା ଯେଉଁ ଭିଡ଼ିଓ ତିଆରି ହେଉଛି, ଏଇ ଭିଡ଼ିଓ ଯେତେବେଳେ ଆପଣଙ୍କୁ ସାରା ଭାରତ ବା ସାରା ଓଡ଼ିଶାରେ ବୁଲିବ, ତାହାର ଉତ୍ତର ନିଶ୍ଚିତ ଏଇ ଫେସବୁକ୍ ବା କୌଣସି ମାଧ୍ୟମରେ ଆମେ ଛାଡ଼ିବୁ, ତାକୁ ଆପଣ ନିଶ୍ଚିନ୍ତ ଜବାବ ଦେବେ। କିନ୍ତୁ ହଁ, ଗୋଟିଏ କଥା ଆମର ମନକୁ ଆସେ, ଭାରତବାସୀଙ୍କର 130 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିଲାବେଳେ ଅନେକ ବୁଦ୍ଧିଜୀବୀ ମଧ୍ୟ ଭାରତବର୍ଷରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ନିଜର ଭିଟାମାଟି ବା ନିଜର ଜାଗାରେ ରହି ଏତେ ବଡ଼ ବହୁମୂଲ୍ୟ ଜୀବନକୁ ଏମାନେ ନଷ୍ଟ କରିଦେଉଛନ୍ତି ଏଇଥିପାଇଁ କି ନିଜର କିଛି ଦକ୍ଷତା ଉପରେ ଧ୍ୟାନ ଦେଉନାହାନ୍ତି। ଯଦି ନିଜର ଦକ୍ଷତା ଉପରେ ଧ୍ୟାନ ଦେଇଥାନ୍ତେ, ତାହେଲେ ଚାଇନା ଆଜି ଆମ ଦେଶରେ ଏତେ ବଡ଼ ବେପାରର କାୟା ମେଲେଇ ପାରିନଥାନ୍ତା। କାହିଁକିନା ଆମ ପାଖରେ ସବୁ ଥାଇ ମଧ୍ୟ ଆମେ ପଡ଼ୋଶୀ ଦେଶଠାରୁ ଜିନିଷ କିଣିବାକୁ ଭାରି ଭଲ ପାଉଛେ। କିନ୍ତୁ ମୋର ଗୋଟେ ଛୋଟ କଥା, ଭାରତର ବହୁତ ବଡ଼ ବଡ଼ ବୁଦ୍ଧିଜୀବୀ ମାନଙ୍କୁ ମୋର କହିବା କଥା କି ଆପଣମାନଙ୍କର ସେହି ସମୟ ଆସିଯାଇଛି କି ଆପଣମାନେ ଏଇ ଭାରତ ମାଟିରେ ଏଭଳି କିଛି ପ୍ରସ୍ତୁତ କରନ୍ତୁ, ଯାହାକି ଭାରତବାସୀଙ୍କର ରିକ୍ୱାରମେଣ୍ଟ ପୂରଣ ବି ହେବ। ଭାରତର ସେହି ସାମଗ୍ରୀ ଉପରେ ଯେଉଁ ସବୁ ଜନସାଧାରଣ କିଣିବେ, ତାହାର ପରିମାଣ ଏତେ ଅର୍ଥ ଲାଭବାନ ହେବ ଯେ, ଯାହାଦ୍ୱାରା ଭାରତ ଅର୍ଥନୀତିରେ ମଧ୍ୟ ବହୁତ ଆଗରେ ରହିବ ସାରା ବିଶ୍ୱରେ। ଏବଂ ଭାରତର ଜନସାଧାରଣ କାହା ଉପରେ ବା କେଉଁ ଦେଶ ଉପରେ କେବେ ବି ଚିନ୍ତା କରିବେନି ଆମେ ଏଇ ଦେଶରୁ ଏଇ ଜିନିଷ ଆଣିଲେ ଆମର ରିକ୍ୱାରମେଣ୍ଟ ପୂରଣ ହେବ। ସମୟ ଆସିଛି, ସଚେତନ ହୁଅନ୍ତୁ, ଭାରତର ଗୌରବ ବଢ଼ାନ୍ତୁ। ଭାରତର ବୁଦ୍ଧିଜୀବୀମାନେ ଭଲ ଭଲ କମ୍ପାନୀ ଛିଡ଼ା କରି ନିଜର ଭାରତ ବର୍ଷରେ ନିଜର ସ୍ଥିତି ଜାହିର ରଖନ୍ତୁ। ଏଇ ମୋର ଭାରତୀୟବାସୀଙ୍କୁ ମୋର ଅନୁରୋଧ, ଚାଇନା ଜିନିଷ ଯେତେ ସମ୍ଭବ ଜଲ୍ଦି ବର୍ଜନ କରନ୍ତୁ, ନିଜର ସ୍ୱଦେଶୀ ଜିନିଷକୁ ଆପଣାନ୍ତୁ।